ये कांगालिया को देखो दे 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 पानी में से दियो गोटे बाल्टी आनी पानी में से दियो मामुन दे এটা তো আপডেট এটা হলা আম্বুল 6 মাস যদি তার বর্ষ যেতে থর কইছে তু করিব ये गोटे छुआ खट्टा पाग खाइए बोले ट्यूशन रु दौड़ी आई है ट्यूशन माने पढ़ार मन लगुला ना लगुन सांग मैंने आज पूरा गोटे बहुत बड़ भोजर आयोजन करजीटा मामू दीदी घरे हबार अच्छी चलो देखा कौन कौन सब चलती प्रस्तुति कौन कौन आइटम चलती सांग मैंने आपण मैंने देखी पारे आम बर्तमान बाहाघर भोजी प्रस्तुत चलती ये आमर मिस्त्री कौन नामदामिया मिस्त्री बणी ये सहित बस रूपा पिंटू मामुनी रूपा पिंटू मामुनी टॉर्च देखा बणी बर्तमान लगे पड़ती टमाटो काटिया हम भोजी आज की आइटम अच्छे आमर आज पूरा अलग प्रकार गोटे भोजीटे हूँ जहाँ देखले कि कौन पूरा पार्टी लाल बाहरी पड़े सांग मैंने देखी पारे आम मिस्त्री काम एपर्यंत जारी रही आम जो भोजीर आयोजनटा करूँ 10 खंड गाँव को निमंत्रण करूँ मात्र एतिक सामग्री रे आमर भोजीटा प्रस्तुत हम 10 खंड गाँव लोक खाइबे ना कौन मामू दीदी ये आमर हेल्पर बस किसी काम को नुह हेडमिस्त्री अना काम कला हेडमिस्त्री तो भोजी रे कौन कौन हम आपण मैंने जानी पारुथिबे देखो ये टमाटो रही खट्टा लेंबू फाड़े फाड़े नुह तो नूले कंचा लंका आंबुल पियाज धनिया पत्र तो भोजीटा पूरा आज पूरा दमदार भोजी गोटे हम ना मामन दीदी तू खाली हूँ मैंने आम जा जी भोजीर आयोजन कर पाखक लुण आने हाँ लुण देवे लुण कौटे लुण दुआ एटा हला मोर लुण आमर भोजीटा देखिए आपण मानकर निहाती पिला दिन स्मृति से सब मन पड़ जाऊ कहीं छोट छोट छुआ दीटा बसी जाइंट तार पूरा स्मृति सब मन पड़ी आखिर लुह गड़ी पड़ा से भावना राइज हजी एठू जानी पार्थे से पियाज को केते भल पाउछन जे तार आखिर लुह गड़ी पड़ा तो बर्तमान आमर पड़ा लुण लुण पका पानी दो अब एडा आज कोई खाया लो कोई के लो जाता तो मो ना हला कोई ब्लॉगर कोई अब उसकी स्मेल भी धनिया पत्र दियो ये करी धनिया पत्र दियो ए दौड़ी दो आउ दे लंका दीटा दे तो बर्तमान आमर भोजी पूरा रेडी ही आसला शांति आमर बसी गले भोजी खायापी हाँ ट्रच भल से देखो नहीं जा काम
କାମ ବି ଦିଆ ହେଇଛି ତୁ ଠିକ ସେ କରିପାରୁନୁ। ତାର ମୁଁ ଏତେ ଅଯୋଗ୍ୟ। ତ ଦେଖିପାରୁଥିବେ ପାଗଟା କେମିତି ଦେଖାଯାଉଛି। ଆଉ ଟିକେ ଦେଇଥା। ମାନେ ଆମର ହେଡମିସ୍ତ୍ରୀ ଆଉ ହେଲ୍ପର ଝଗଡ଼ା ଲାଗି ଯାଇଛନ୍ତି ଲୁଣ ପାଇଁ ହେଲା ମହାଭାରତ। ଏ ମିସ୍ତ୍ରୀ କୋଉ କାମକୁ ନୁହଁ କିନ୍ତୁ ଖାଲି ବରାତି ପରେ ବରାତି କରୁଛି। ତ ସାଙ୍ଗମାନେ ଆପଣମାନେ ଦେଖିଲେ ଆମର ଭୋଜିରେ କୋଉ ଆଇଟମଟା ପ୍ରସ୍ତୁତ ହେଇଛି। ଏବେ ପୁରା ରେଡି ହେଇ ଆସିଲାଣି। ଏବେ ବାକି ରହିଲା ଖାଇବାଟା। ଯଦି ଆପଣମାନଙ୍କର ଲୋଭ ହେଉଛି ତ ଆପଣମାନେ ମଧ୍ୟ ତିଆରି କରିକି ଖାଇପାରିବେ ଆଉ ଯୋଗାଯୋଗ କରିବେ ଆମର ହେଡମିସ୍ତ୍ରୀ ସହିତ। କଣ ଦବ ସନ୍ତୁ? ଆମର କଣ ଗୋଟେ ଜିନିଷ ଦେବେ। ଅନାଲୋ ଇଏ ନିମନ୍ତ୍ରଣ ହେଇଛି 10 ଖଣ୍ଡ ଗାଁକୁ ମାନେ ଭୋଗ ଲାଗିନି ବାଡ଼ିରେ ଇଏ ତାର ଆରମ୍ଭ କରିଦେଇ ସାରିଲାଣି ଖାଇବା। ଇଏ ହେଲା ଆମ ଖାନଦାନୀ ମିସ୍ତ୍ରୀ ସେଥିପାଇଁ ସେ ଟେଷ୍ଟ କରିଦଉଛନ୍ତି। ଆଉ ମୋବାଇଲ ଧରିକି ବସିଛି। ଶାନ୍ତି କଣ ଗୋଟେ ଆଣିଲେଣି। ମିକ୍ସଚର ଆସିଗଲା। ପାଗଟା ଆହୁରି ଜମିଯିବ। ଏଇ ତ ଖାଲି କଣ କହୁଛୁ ଆଉ କହିଲା ମାନେ ମୋ ଦିହ ତ ଖାଲି ବିନ୍ଧି ଯାଉଛି ଆଉ। ଗୁଣ୍ଡ ଜିରା ଗୁଣ୍ଡ ହେଲେ ଜିରା ଗୁଣ୍ଡ। ଆଉ ପକେଇବୁ କି? କଣ କହୁଛୁ? ନା ପକେଇବୁ ନା ଆଉ ଟିକେ ପକା। ଲଙ୍କା ଦିଟା ଆଣ। ଆଉ ଲଙ୍କା ପକାନା। ସନ୍ଧ୍ୟା 5 6 7 8ଟା ଲଙ୍କା ପଡି ସାରିଲାଣି। ଜଣା ପଡୁଛି ଯାଇ ଆଜି ରାଗ ଖଇ ଖଇ ମତେ ମାରିଦବ। ନା ଏତେ ଶୀଘ୍ର ମୋ ସାଙ୍ଗଟା ଯେତେ ଜଲ୍ଦି ସରିବ ନାଇଁ ଯୋଉ ଯେତେ ଜଲ୍ଦି ପୁରା ମରିବି ସେତେ ଜଲ୍ଦି ପୁଣି ଗୋଟେ ଭୋଜିର ଆୟୋଜନ ହବ ନା କଣ ମାମୁନି? ହେଇଲୋ ମୁଁ ବାହା ହେଇନାହିଁ ମାନେ ମୋର ଭୋଜି ହବନି। କି ଅନ୍ୟାୟ କଥା। ହେଇଗଲା ବର୍ତ୍ତମାନ ଆମର ପୁରା ରେଡି। ଦେଖ ତ ଆପଣମାନେ ଦେଖନ୍ତୁ ଆମର ରେଡି ହେଇଯାଇଛି ବର୍ତ୍ତମାନ ଭୋଜିଟା। ଏଟା କୌଣସି ଭୋଜି କିଛି ବି ନୁହଁ। ଏଟା ବର୍ତ୍ତମାନ ଆମର ରେଡି ହେଇଛି। ଖଟା ଲେମ୍ବୁ ପିଆଜ ମିକ୍ସଚର ଆମ୍ବୁଲ ପକେଇକି ପୁରା ଗୋଟେ ଜୋରଦାର ଗୋଟେ ଦମଦାର ପାଗଟେ ରେଡି ହେଇଯାଇଛି। ବାହାରେ ଯୋଉ ବାତ୍ୟା ପାଗ ରହିଛି ଶୀତୁଆ ପାଗକୁ ଏ ପାଗଟା ଆହୁରି ପୁରା ଜମିଯିବ। ନା କଣ ମାମୁନି? ମାମୁନି ଆମର ପଇସା ଦେଇକି ଡାକ୍ତିନି ତାକୁ କହିବୁ ଖାଲି ସେ କଣ କହେ? ହଁ କହିବ ନା କହିବନି। ଆମେ ଯୋଉ ଗାଁକୁ ନିମନ୍ତ୍ରଣ କରିଥିଲୁ ସେମାନେ କେହି ନ ଆସିବା ହେତୁ ସେଥିପାଇଁ ଆମେ ବର୍ତ୍ତମାନ ୟାକୁ କଣ ଖାଇକି ସବୁ ଶେଷ କରିଦେବୁ। ବାସ୍ ତମେ ଆସ। ମୁଁ ଖାଇବିନି। କାହିଁକି? ନ ଖାଉ ମେଡିସିନ ଖାଉଛି। ଖଟା ଖାଇବିନି। ହଁ ସତରେ ନ ଖା। ମୁଁ ଖାଇବିନି। ମୁଁ କଣ ଖାଇବି ନା କଣ? ସେ ବର୍ତ୍ତମାନ ଅଭିମାନ କରିଛନ୍ତି। ଟିକେ ଖାଇଦେ। ଟିକେ ଖାଇବୁ କୋଉଭଳିଆ ହେଇଛି। ଟେଷ୍ଟ ତ ଟେଷ୍ଟ ନା ଆଉ ଟିକେ ଲେମ୍ବୁ ନେ ଲେମ୍ବୁ ମାଲୋ ଲେମ୍ବୁ ନେ ରାଗ ବେ। ଆଉ ଟିକେ ଲେମ୍ବୁ ନେ। କେମିତି ଲାଗୁଛି? ସିଏ କହୁଛି କି ତମେ 2 ଜଣ ଖିଆଖି ହୁଅ ମୁଁ ଖାଇବିନି। ଏତେ ଅଭିମାନ କାହିଁକି? ତା ବୋଉ ମାରିଛି। ମୋ ବୋଉ ମାରିଛି। କାହା ପେଟ କାମୁଡିଲା? ଆମର ପେଟ କାମୁଡିନି।
ଆମର କାମୁଡ଼ିନି ପୁରା ରାଗ କରିଦେଇଛୁ। ନା ସେଠି ବଢିଆ ହେଇଛି। ଆମର ମାମୁନ ଦେଇ ଯେହେତୁ ଖାଇଏନି ସେ ତାଙ୍କ ପାଇଁ ଆମେ ନା ସେମିତି ନୁହେଁ, ଏଠି ଆଉ ଟିକେ ପକେଇଦିଅ। ହଁ ପେଟ କାଟିବ। ପକା ଆଉ ଥରେ ପକା। ମାମୁନ ଖାଇବେ ନା ମୁଁ ଖାଇବିନି, ମେଡିସିନ ଖାଉଛି। ରହିଥା ମୁଁ ଟିକେ ବିଲାତି ଦିଏ। ତାକୁ ବର୍ତ୍ତମାନ ବିଲାତି ଦିଆହେଲା, ଖଟା ଦିଆହେଲା, ଆଉ ଆମର ପେଟ କାଟିବ। ଆଉ ପିଆଜ ଟିକେ ଦେଇଦେଲେ ସହ୍ୟ କାମ ଆଉ। ପୁରା ଜବରଦସ୍ତ ହେଇଛି। ଦେଖିପାରୁଥିବେ ଆମର ମିସ୍ତ୍ରୀ ଆଉ ଅନେଇବାର ନାହିଁ କାହାରି, ସେ ଖାଲି ଖାଇ ଚାଲିଛନ୍ତି। ମୁଁ କରିଛି ମାନେ ମୁଁ ଖାଇବି, ଆଉ କରୁଥିଲୁ କାହିଁକି? ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ଆପଣମାନେ ତ ଆମ ଭୋଜିଟା ଦେଖିଲେ। ଆପଣମାନଙ୍କ ଯଦି ପିଲାଦିନ କଥାଟା ମନେ ପଡ଼ିଯାଇଥିବ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଅପଡେଟ ସେଟା ତ ଅପଡେଟ ଏଇଟା ହେଲା ହଉଛି ଆମ୍ବୁଲ। 6 ମାସ ଯଦି ତାର ବର୍ଷ ଯେତେ ଥର କହିବେ ସେ ତୁ କରିବୁ। ବ୍ୟାଙ୍କର ଦେଖନ୍ତୁ ପୁରା ଖତମ ହେଇ ଆସିଲାଣି। ପୋଷ୍ଟାଲ କରିଦେ। ଏବେ ଇଏ ଗୋଟେ ଛୁଆ ଖଟା ପାଗ ଖାଇବ ବୋଲି ଟ୍ୟୁସନରୁ ଦୌଡ଼ିକି ଆଇଛି। ନା ଟ୍ୟୁସନ ମାନେ ପଢାର ମନ ଲାଗୁଥିଲା ନା ଲାଗୁନଥିଲା? ମୁଁ ଜାଣିଥିଲି ଦୋକାନ ଆସିଥିଲି ଇଏ ଡାକିଛନ୍ତି। କିନ୍ତୁ ଏ ମ୍ୟାଡାମଙ୍କର ଆମର ବହୁତ ଦୁଃଖ, ସେ ଖାଇପାଇଲେନି। ଏତେ କଷ୍ଟରେ ତିଆରି କରିକି ମଧ୍ୟ ସେ ଖାଇପାଇଲେନି। କ'ଣ କରିବା, ତମ ପାଇଁ ଗୋଟେ ସ୍ପେଶାଲ କୋଉଦିନ ଗୋଟେ ରହିବ ଆଉ। ମୁଁ କୋଉଥିରେ ଶାନ୍ତି କହିଲ? କୋଉଥିର? ମୁଁ ତିଆରି କରିକି ଦେଲି ନା, ହୁଁ ତମେ ମାନେ ଖାଇଲ, ମତେ ଭଲ ଲାଗିଲା। ଭଉଣୀ କଣ ପାଇଁ ହଉଛି ବଡ ଭଉଣୀ? ତ ଆପଣ ମାନେ ୟାଙ୍କୁ ଚିହ୍ନିକି ରଖିଥାନ୍ତୁ। ଇଏ ହଉଛନ୍ତି ଆମର ମହିୟସୀ ମହିଳା ମାମୁନ ଦିଦି, ଭାଇରାଲ ଗାର୍ଲ ମାମୁନି। ଏଇ ଯୋଉ ମାମୁନି କି ଝୁଟି ପକେଇଛନ୍ତି ସେଇ ମାମୁନି। ଇଏ ହଉଛନ୍ତି ଆମର ଭାଇରାଲ ଗାର୍ଲ ବଣି। ଏଇ ଚପଲଟା ନେ, ମୁଁ ସେ ଚପଲଟା ନେ। ଛୋଟା ଚୁଡ଼ି ହେଇକି ତୋ ଚପଲ ନେ। ଏ କାଙ୍ଗାଳିଆକୁ ଦେଖ। ହେଇବା ତ ଦେଇ ଆଇ। ତାକୁ ଦେ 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 ଦେ। ପାଣି ମିଶାଇ ଦିଅ, ପାଣି ମିଶାଇ ଦିଅ। ଗୋଟେ ବାଲ୍ଟି ଆଣି ପାଣି ମିଶାଇ ଦିଅ। ଗୋଟେ ବାଲ୍ଟି ପାଣି ଆଣିକି ମିଶାଇ ଦିଅ। ମୁଁ ଅଧାରୁ ପଳେଇ ଆଇନି, ଖାଇପାରିନି ରାଗରେ। ଇଏ ଦି ଜଣ ପୁରା ବାଃ। ବର୍ତ୍ତମାନ ଆମର ଶେଷ ହେଇଯାଇଛି। ଦେଖନ୍ତୁ ପୁରା ଜାଗା ଖାଲି, ଲେମ୍ବୁ ଚୋପାଟେ ପଡିଛି। ତାକୁ କି ଚୋବେଇ ଦେଲନି? ହଁ ମୁଁ ସବୁ ଖାଇଛି। ତ ସେ ଆମର ବୁଲେଟ ନେଇକି ବର୍ତ୍ତମାନ ପୁଣି ଚାଲିଲେ ଟ୍ୟୁସନକୁ। ଖାଲି ଖାଇବା ପାଇଁ ଆସିଥିଲେ। ତ ବର୍ତ୍ତମାନ ଆପଣମାନେ ଦେଖିପାରିଲେ ଆମର ଭୋଜିଟି ଶେଷ ହେଇଯାଇଛି। କିନ୍ତୁ ଆମର ଗୋଟେ ଦୁଃଖ ରହିଗଲା କି ଆପଣମାନେ କେହି ଆସିଲେନି, ସେଥିପାଇଁ ଆମେ ଏକା ଏକା ଖାଇଦେଲୁ। ଆଉ ଗୋଟେ ଦୁଃଖ ରହିଲା କି ମାମୁନ ଦିଦି ଖାଇପାରିଲେନି। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ପରେ ଗୋଟେ ସ୍ପେଶାଲ ଭୋଜିର ଆୟୋଜନ ହେବ। କ'ଣ ମାମୁନ ଦିଦି ଖୁସି ତ? ସେ ବର୍ତ୍ତମାନ ଖୁସି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। କହିବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଟାଇ ଟାଇ।